ସେଥିରେ ନାହିଁ ମାଆଙ୍କର ଦର୍ଶନ କରିବା ପାଇଁ ଠାକୁର ମାଆଙ୍କର ସେଥିରେ ଆମେ ଏଥିରେ କି କା ପତିଆର ଲଢ଼େଇ କି କାହାର ଏଥିରେ ଆମେ ଭାବିବା ନାହିଁ। ଦୁର୍ଗା ଦୁର୍ଗତିନାଶିନୀ ଆଜି ଆସିଛନ୍ତି ଧରାଶୟକୁ, ସମସ୍ତଙ୍କୁ ମା ଦେଖୁଛନ୍ତି ଏବଂ ଆଶୀର୍ବାଦ ଢାଳିଯିବେ। ତେଣୁକରି ଆଜି ସେଇ ମୁହୂର୍ତ୍ତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆସିଲେ ମାଆଙ୍କ ଦର୍ଶନ କରିବା ପାଇଁ। ମାଆ ଭରପୁର ଆଖିରେ ଦର୍ଶନ ଦେଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶାକୁ ପରିଚିତ ହୋଇଛି ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ଯାହା ତାଙ୍କର ସମସ୍ୟା ଏବଂ ଯେଉଁଟା ତାଙ୍କର ଆବଶ୍ୟକତା ଅଛି, ଯେଉଁଟା କୁହାଯାଏ ଆମିନିଟିଜ, ତାହା ମଧ୍ୟ ନବୀନ ବାବୁ ଆଜି କେତେକାଂଶରେ ପୂରଣ କରିଛନ୍ତି। ସେଥିପାଇଁ ଲୋକମାନେ ଏ ଅଭୁଲା ସ୍ମୃତି ସେ ନିଶ୍ଚିତ ରୂପେ ଇତିହାସ ରଚିତ ହୋଇ ରହିଲା ଭଳିଆ ଏବେ ପିଢ଼ି ନୁହେଁ ଭବିଷ୍ୟତ ପିଢ଼ି ମଧ୍ୟ ଜଣେ ନବୀନ ବାବୁ କିଏ ଥିଲେ ଓଡ଼ିଶା ପାଇଁ ଏହା କରିଛନ୍ତି, ସିଏ ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର, ଏସବୁ ନିଶ୍ଚିତ ଇତିହାସ ରଚିତ ହୋଇ ରହିବ। ସେଥିରେ ନାହିଁ ମାଆଙ୍କର ଦର୍ଶନ କରିବା ପାଇଁ ଠାକୁର ମାଆଙ୍କର ସେଥିରେ ଆମେ ଏଥିରେ କି କା ପତିଆର ଲଢ଼େଇ କି କାହାର ଏଥିରେ ଆମେ ଭାବିବା ନାହିଁ, କାରଣ ଏଇଟା ହେଉଛି ଓଡ଼ିଆର 12 ମାସ 13 ପର୍ବର ଏଇଟା ମହାନ ପର୍ବ, ସମସ୍ତେ ଆସନ୍ତି ଭକ୍ତ ଇଏରେ, ତେଣୁକରି ସମସ୍ତଙ୍କର ଅଧିକାର ଅଛି ସମସ୍ତେ ଠାକୁରଙ୍କ ଦର୍ଶନ କରିବେ। ଏଥିରେ କି କାହାର ପତିଆର ନାହିଁ କି ଏଥିରେ କୌଣସି ରହିବା ଦରକାର ନାହିଁ। ସବୁବେଳେ ନବୀନ ବାବୁ ଆସନ୍ତି, ଖାଲି ଏ ପୂଜା ନୁହେଁ, ଆପଣ ଦେଖିବେ ଲକ୍ଷ୍ମୀ ପୂଜା ମଧ୍ୟ ଆସନ୍ତି, କାଳୀ ପୂଜା ମଧ୍ୟ ଆସନ୍ତି, ସବୁବେଳେ ଆସନ୍ତି। କୋଭିଡ଼ ପରେ ମଧ୍ୟ ସବୁତ ରେଷ୍ଟ୍ରିକ୍ସନ୍ ଦେଲା ଗଭର୍ଣ୍ଣମେଣ୍ଟର, ଏତ ପୁରା ସାରା ଭାରତବର୍ଷ ରେଷ୍ଟ୍ରିକ୍ସନ୍, ନହେଲେ ନବୀନ ବାବୁ ଯେତେ ପୂଜା ପ୍ରାୟ ସବୁ ପେଣ୍ଡାଲକୁ ଯାଆନ୍ତି, ଖାଲି ପୂଜା ନୁହେଁ ପେଣ୍ଡାଲକୁ ମଧ୍ୟ ଯାଇକି କଳାକାରଙ୍କୁ ମାନେ ମଧ୍ୟ ସେ ସବୁବେଳେ ଇଏ କରନ୍ତି। ସେଇଟା କ'ଣ କିଏ କହିବେ, କ'ଣ ସେ ତ ଜାଣିପାରୁଥିବେ ଯେ ଓଡ଼ିଶାରେ ଭୋଟର ସଂଖ୍ୟା କାହାକୁ କେତେ ଅଧିକା ଦେଇଛନ୍ତି ସେଇଟା ଆପଣ ଆକଳନ କରି ଜାଣିପାରିବେ। ତେଣୁକରି କୌଣସି ନୁହେଁ, ଯିଏ ବିଜୁ ଜନତା ଦଳର ଯିଏ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ଯିଏ ନବୀନ ବାବୁ ଭଲ ପାଆନ୍ତି, ସିଏ ନିଶ୍ଚୟ ରହିବେ। ପ୍ରକାଶ ବେହେରା ତ ଏବେ ଆସିଥିଲେ, ସେ ପୁଣି ତାଙ୍କର ଗଲେ ସେ ତାଙ୍କ ତେଣୁକରି ସିଏ ଯେଉଁଠି ଯାହା ଯେଉଁଟା ଇଏ ଲାଗିଲା, କିନ୍ତୁ ଆମ ପାଇଁ କୌଣସି ଇଏ ହେବ ନାହିଁ। ଯେମିତି ସଭ୍ୟ ସଂଗ୍ରହ ହେଉଥିଲା କୌଣସି ଫରକ ପଡ଼ିବ ନାହିଁ, ଯେମିତି ସଭ୍ୟ ସଂଗ୍ରହ ହେଉଥିଲା ଯେମିତି ସଭ୍ୟମାନେ ରହିବା କଥା ରହିଛନ୍ତି, ଆଉ ଯେଉଁମାନେ ମୂଳଦୁଆ ଜାଣିଛନ୍ତି ଓଡ଼ିଶାର ଆଜି ଅଗ୍ରଗତି ହୋଇଥିବା ଯେ କେଉଁ ଦଳ କିଏ କରିଛନ୍ତି, ତେଣୁକରି ଲୋକମାନଙ୍କ ମନ ଭିତରେ ସେଇ ନବୀନ ବାବୁ ସେଇ ଭଲ ପାଇବା ସେ ରହିବା ଯେ ଦେଖିଥିବେ ମୁହୂର୍ତ୍ତରେ ଛୋଟ ପିଲାଠୁ ବୁଢ଼ାଠୁ ବୁଢ଼ୀଠୁ ମହିଳାଠୁ ଆରମ୍ଭ କରି ଯୁବକ ଯାଏ ସମସ୍ତ ନବୀନ ବାବୁଙ୍କର ଫ୍ୟାନ୍, ତେଣୁ ଏଇଠୁ ଜାଣିପାରୁଛୁ। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।